श्री गणेशाय नमः। ओम नमो भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवीं सरस्वतीं चैव ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। भागवत महापुराण दशम स्कंध चतुर्थ अध्याय श्रीकृष्ण जन्म। श्री शुक उवाच कहन्ति शुक मुनि हसी हरिचरित परशंसी। परीक्ष तांकु जे चाहिले आनंदे लोचन बुझिले। समाधि करी जोग ध्याई कृष्ण प्रसन्न लेस पाई। पुणी क्षण के चक्षु फेई हसी कहन्ति राजा चाही। शुण हो गोविंदर जन्म जेणे छाड़िब मति भ्रम। सूर्यर तहु षड ऋतु प्रकाश होई जन्म हेतु। ऋतुक मध्य श्रेष्ठ बल संपूर्ण बरसार काल। भाद्रव मास कृष्ण पक्ष सकल ग्रहे छन्ति उच्च। अष्टमी निशि अर्ध भागे रोहिणी वृषर संजोगे। वृष राशि रे निशा कर नक्षत्र ग्रहे बलियार। गभीर नाद मेघ घोष प्रफुल्ल साधुंक मानस। एहि समय सुर राये आकाशे उत्सव कराए। दुंदुभि वाद्य नाद तोरा रंगे नाचन्ति अपसरा। देवे करन्ति पुष्प वृष्टि खंडिवे गोविंद रिष्टि। इंद्र पवन कुहकारी बोलोई जाओ मधुपुरी। तोहर गंध गुण भेनी आनंदे बहिबु मेदिनी। कंसर बंदी घरे जाई बहिबु मलय पुराई। दिगे दिशन्तु परिमल बहिबु सुगंध शीतल। पवन गला मधुपुरे बहे अमीय रस भरे। निर्मल दिशिला गगन महिमंडले विद्यमान। ग्राम पाटणापुर देश मंगल नादे गीत घोष। नदीए उछुलिले जले पक्षीक नाव वृक्ष डाले। स्तबक पुष्प बने फुटी गंध प्रसरई प्रकटी। विप्रे मंगल वेदनाद अनले खेपन्ते समेध। आनंद हेउअछि मही कृष्ण जन्मिले देह बही। पीड़ई देवकी उदर स्वामी की कहई उत्तर। भोनाथ चिंत नारायण के कहूँ गर्भर कषण। शुणी वसुदेव उठिला देवकी कंकाल धइला। आबर गोविंद मुरारी भय चिंतई नरहरि। आकाशे उदे निशा कर
ଗୋବିନ୍ଦ ଉଦରୁ ବାହାର। ନୀଳଜିମୁତ ଦେହ କାନ୍ତି ବଳୟ ମଣି ଝଟକନ୍ତି। ପୀତବସନେ କଟି ସୋହେ ରୂପ କୋଟିଏ କାମ ମୋହେ। କଟି ମେଖଳା ସୁନା ସୁତା ହୃଦରେ ପଦକ ପଇତା। କିରୀଟି କୁଣ୍ଡଳ କଙ୍କଣ ପାଦେ ନୂପୁର ଋଣ ଝୁଣ। ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚତୁର୍ଭୁଜ। ଗଦା କମଳ ଶଙ୍ଖ ଚକ୍ର ଅଧର ଓଷ୍ଠ ରଙ୍ଗ ନେତ୍ର। ଶ୍ରୀବତ୍ସ ଚିହ୍ନ ହୃଦେ ସୋହେ ରତ୍ନ ପାଦୁକା ବେନି ପାଏ। ଅପୂର୍ବ ରୂପ ଯୋଗେଶ୍ୱର ଦେବ ମାନବେ ଅଗୋଚର। ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୂରୁଛିତ। ପଛେ ଯେ ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା। ଧୀରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ କୃଷ୍ଣଙ୍କୁ ଦେଖି ବିଚାରଇ। ପୁଣି ହରିଲେ ହରି ଜ୍ଞାନ ଚକିତେ ବିଚାରଇ ମନ। ଧ୍ୟାନରେ ଗଙ୍ଗା ସ୍ନାନ କଲା ଅୟୁତେ ଧେନୁ ଉତ୍ସର୍ଗିଲା। ଏ ପୁତ୍ର କଂସନ ମାରିଲେ ଦେବଇ ଅଳଙ୍କାର ତୁଲେ। ଏ ପୁତ୍ର ନମଲେ ମୋହର ପୂଜିବି ପ୍ରଭୁଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟ କମ୍ପିତା ଶରୀର ଏତ ଅନାଦି ଚକ୍ରଧର। ମୁଛାର ମନୁଷ୍ୟ ଧମ କିମ୍ପାଏ ହୋଇଲା ଜନମ। କି ବୁଦ୍ଧି କରିବଇ ମୁହିଁ କଂସକୁ ଡର ଯେ ହୁଅଇ। କୃଷ୍ଣ ଚରଣେ ଦେଇ ଶିର ସଧିରେ ବୋଲଇ ଉତ୍ତର। ତେଜେ ଉଜ୍ଜଳ ବନ୍ଦୀ ଘର ତିଳେ ହେଁ ନଦୀ ସେ ଅନ୍ଧାର। କର ଅଞ୍ଜଳି ଶିରେ ଦେଇ ସ୍ତୁତି କରଇ କୃଷ୍ଣ ଚାହିଁ। କହି ବସୁଦେବ ଶୋକେ ତୁ କିମ୍ପା ଜାତ ନର ଲୋକେ। ତୋହର ଆଦି ଅନ୍ତ ନାହିଁ ପ୍ରକୃତି ତୋତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପେ ଶୂନ୍ୟ ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ। ତୋର ମାୟାରେ ଜଗତ ତୁଜେ ହୋଇଲୁ ଦେହବନ୍ତ। ମହତ ଆଦି ପଞ୍ଚଭୂତ ସୃଷ୍ଟି କରନ୍ତି ଆତ ଜାତ। ହରନ୍ତି ଅନ୍ତ କାଳେ ଜୀବ ନାହିଁ ତାହାଙ୍କର ସମ୍ଭବ। ବୁଦ୍ଧି ଲକ୍ଷଣ ଗୁଣ ଘେନି ତୋତେ ଚିନ୍ତନ୍ତି ଆତ୍ମଜ୍ଞାନୀ। କାହିଁ ଦେଖିବେ ଦେହବନ୍ତ ବାହାରେ ଭିତରେ ଅନନ୍ତ। ଜଗତ ତୋହ ଠାରୁ ଜାତ ପାଳିଣ ପୁଣି କରୁଅନ୍ତ। ଜଗତ ଉପୁଜିଲା କାଳେ ଅରୁଣ ହେଉ ଯୋଗ ବଳେ। ପାଳିବା କାଳେ ଶୁକ୍ଳ ବର୍ଣ୍ଣ ସଂସାରେ ବୋଲାଉ ତୁ ଧର୍ମ। ସଂହାର କାଳେ କୃଷ୍ଣ ରୂପ ତୋର ବିହାର ମୋହ କଳ୍ପ। ତୁ ଏବେ ମୋର ଘରେ ଜାତ ଅଂଶେ ହୋଇଲୁ ଦେହବନ୍ତ। ଜାଣିଲି ଯେତେ କସୁର
ନାସି କରିବୁ ମହାସ୍ଥିର। ତୋହର ଜନ୍ମ ମୋହ ଘରେ ଶୁଣିଣ କଂସ କୋପ ଭରେ। ଛପୁତ୍ର ମାଇଲା ମୋହର ତୁ କି ନ ଜାଣୁ ଚକ୍ରଧର। ପ୍ରହରୀ ମାନେ ଜଗିଛନ୍ତି ଶୁଣିବେ ବୋଲି କଲେ ଭ୍ରାନ୍ତି। କଂସକୁ କହିବେ ତୁରିତେ ସେ ଆସି ମାରିବଟି ତୋତେ। ତୋତେ ହିଁ ତୁ ହିଁ ରକ୍ଷା କର ମୁଛାର ମନୁଷ୍ୟ ମାତର। ହେମନ୍ତ ଗୋଡ଼ ଘାଲି ଶୋଇ କମ୍ପଇ କୃଷ୍ଣ ମୁଖ ଚାହିଁ। ଶୀତଳ ବହଇ ପବନ ଦେବକୀ ପାଇଲା ଚେତନା। ଚକ୍ଷୁ ଫେଡ଼ିଣ ଚାହେଁ ଧୀର ଯେହ୍ନେ ଉଦୟ ନିଶାକର। ଚାହିଁଲା ପୁତ୍ରର ବଦନ ଚକିତେ ହୁଏ ଛନ୍ନ ଛନ୍ନ। ଅପୂର୍ବ କାହୁଁ ଏ ଅଇଲା ଜଗତେ କାହିଁ ନ ଦେଖିଲା। ଏତ ପୁରୁଷଙ୍କ ଉତ୍ତମ କିଏ ବା ପ୍ରଭୁ ଭଗବାନ। ଆନନ୍ଦ ମୂଳ ଜ୍ଞାନମୟ ଦେଖି ପାଇଲା ଦେବୀ ଭୟ। ବିକଳେ ବେନି କର ଯୋଡ଼ି ହା କୃଷ୍ଣ ବୋଲି ପାଦେ ପଡ଼ି। ଚଞ୍ଚଳ ମନ କରି ସ୍ଥିର ଦେବକୀ କହଇ ଉତ୍ତର। ଭନାଥ ନିସ୍ତରିଲି ମୁହିଁ ତୋହର ଆଦି ଅନ୍ତ ନାହିଁ। ମନ ବଚନେ ହେନ ପାଇ ପ୍ରସନ୍ନ ହୁଅ ନାଥ ତୁହି। ଜ୍ୟୋତି ସ୍ୱରୂପ ନିରଞ୍ଜନ ପୁଣ୍ୟ ନିର୍ମଳ ଦିବ୍ୟ ଜ୍ଞାନ। ଦେବେ ଗୋଚର ନହେ ଯେହୁ ଅଧ୍ୟାତ୍ମ ଦିବ୍ୟ ମହାବାହୁ। ପ୍ରଳୟ କାଳେ ମୋହିନା ସେ ସକଳ ଲୁଚନ୍ତି ଆକାଶେ। ମନର ମୂଳେ ପଞ୍ଚ ମନ ତୋହର ଦେହେ ହନ୍ତି ଲୀନ। ରବି ଶଶାଙ୍କ ନାହିଁ କେହି ତୁ ମାତ୍ର ରହୁ ଶେଷ ହୋଇ। ନିମେଷ ଆଦି ସେହୁ କାଳ ତୋହର ଚକ୍ଷୁ ଅନ୍ତରାଳ। ଦେଖଇ ପ୍ରାଣୀଙ୍କୁ ନିରତ କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ଶରଣ ତୋର ପାଦେ ଯେହୁ ସେ ମୃତ୍ୟୁ ପାଇବଟି କାହୁଁ। ବାହୁଡ଼ି ଯାଏ ସେ ନିରାଶେ ସେ ପ୍ରାଣୀ ରହେ ତୋର ପାଶେ। ତୁ ଏବେ ରଖ ହରି ତୋତେ କଂସକୁ ନ ଯାଇ ପରତେ। ମୋର ଉଦରୁ ତୋର ଜାତ ଲୋକେ କରିବେ କାହୁଁ ସତ। ତୋ ରୂପ ନ ଜାଣନ୍ତି କେହି କଂସକୁ ମୋର ଡର ହୋଇ। ଶୁଣି କହନ୍ତି ନାରାୟଣ ଭୋମାତ ଶୁଣ ମୋ ବଚନ। ଯେ ବ୍ରହ୍ମା ସୃଷ୍ଟି ଭିଆଇଲା ତୁମ୍ଭ ଦୁହିଁଙ୍କୁ ଜାତ କଲା। ତାର ଆଦେଶ ଘେନି ଶିରେ ମିଳିଲା ଗହନ ବନରେ। ଅନେକ ଦୁଃଖେ ତପ କରି ଜଳ ପବନ ପତ୍ର ଚରି। ଗ୍ରୀଷ୍ମ ବରଷା ଶୀତ ହିମେ ଶ୍ୱାସ ନିରୋଧୀ ମହାଶ୍ରମେ। ସତେ ବରଷ ବେଦ ମତେ ତପସାଧିଲ ଦୃଢ଼ ଚିତ୍ତେ। ନିରତେ କଲ ମତେ ଧ୍ୟାନ ମୁଁ ପୁଣି ହୋଇଲି ପ୍ରସନ୍ନ।
ଆନନ୍ଦେ ଯାଚିଲି ମୁଁ ବର, ଜାଣଇ ତୁମ୍ଭର ବିଚାର। ମୋର ଭକତି ହୃଦେ ନେଇ, ଭାଳି ବୋଇଲ ତୁମ୍ଭେ ଦୁଇ। କହିଲି ଶୁଣ ଚକ୍ରଧର, ଆମ୍ଭର ହୋଇବୁ କୁମାର। ମୋର ନାମ ଭାବଗ୍ରାହୀ, ଜନ୍ମିଲି ନିଜ ଦେହ ବହି। ପୁତ୍ର ଲାଳ ସେ ପାଳି ମୋତେ, ପଶିବ ମୋର ଦେହେ ଅନ୍ତେ। ଦେବଙ୍କ ବଚନେ ମୁଁ ଜାତ, ଅସୁର କରିବି ନିପାତ। ଏବେ କଥନେ ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ। ନନ୍ଦର ଘରେ ମୋତେ ଥୋଇ, କନ୍ୟାକୁ ଆଣ ପାଲଟାଇ। ଏମନ୍ତ କହି ନର ହରି, ନରବାଳୁତ ରୂପ ଧରି। ଗୋବିନ୍ଦ ଆଜ୍ଞା ଘେନି ଶିରେ, କୋଳେ ଧରିଲା ଚକ୍ରଧରେ। ଶ୍ରୀକୃଷ୍ଣଙ୍କୁ ଘେନି ବସୁଦେବର ନନ୍ଦଘରକୁ ଯାତ୍ରା। ଫିଟିଲା ପାଦର ସଙ୍କୁଳି, ବାଟ କଢ଼ାଇଲା ବିଜୁଳି। କୋଳରେ ଦେଖି ନାରାୟଣ, କବାଟ ଫିଟିଲା ତକ୍ଷଣ। ନିଦ୍ରାରେ ମୋହିତ ସକଳ, ବୃଷ୍ଟି କରନ୍ତି ମେଘମାନ। ଚିନ୍ତିବା ଦେଖି ଜଗନ୍ନାଥ, ଫଣାରେ ଢାଙ୍କିଲା ଅନନ୍ତ। ଘେନିଣ ଯାନ୍ତେ ଭଗବାନ, ଆଗେ ଓଗାଳେ ଉଗ୍ରସେନ। ବୋଲଇ କାହିଁକି ରେ ଚୋର, ନିଶାରେ ହୋଇଛୁ ବାହାର। କଂସ ପ୍ରତାପ କି ନ ଜାଣୁ, ଚିତେକେ ମନ୍ତ ପରିମାଣ। ଜୀବନ ଆଜି ହରାଇବୁ, କୂଳ ସହିତେ ନାଶ ଯିବୁ। ଶୁଣି କମ୍ପଇ ବସୁଦେବ, ବିପତ୍ତି ଦେଲୁ ହୋ ଦଇବ। হা কৃষ্ণ বলিণ বিকଳ চক্ষুରୁ ବହେ ଅଶ୍ରୁଜଳ ବୋଇଲେ ଉଗ୍ରସେନେ ଚାହିଁ ପୁତ୍ରକୁ ନେଉଅଛି ମୋହି ବୋଲଇ ଉଗ୍ରସେନ ବୀର କାଲି ମାରିବ କଂସାସୁର ଯେତେ ବାଳକ ତୋର ଜାତ ସବୁଙ୍କୁ କରିବ ସେ ହତ ଶୁଣିଆର ତ ବସୁଦେବ ବିକଳେ ଚିନ୍ତଇ ମାଧବ ପିତାର ଦେଖିଣ ବିକଳ କହନ୍ତି ପ୍ରଭୁ ଆଦି ମୂଳ ଏକଥା ପ୍ରଘଟନ କର ଆମ୍ଭେ ଯିବୁ ଗୋପପୁର ତୁ କି ନ ଜାଣୁ ଉଗ୍ରସେନ ଆମ୍ଭେ ଯେ ପ୍ରଭୁ ଭଗବାନ ଭାରା ଯେ ନ ସହିଲା ମୋହି ତାହା ଯେ ନିବାରିବି ମୋହି ଶୁଣି କହି ଉଗ୍ରସେନ ଦେଖାଅ ଶଙ୍ଖ ଚକ୍ର ଚିହ୍ନ ଧୃତ୍ୟର ତ ସେ ଭାବଗ୍ରାହୀ ଶଙ୍ଖ ଚକ୍ର ଚିହ୍ନ ଦେଖାଇ ସ୍ତୁତି କରିଣ ଉଗ୍ରସେନ ଚରଣେ କଲା ପ୍ରଣାମ ଛପୁତ୍ର ମାଇଲୁ ଏହାର ଧର୍ମକୁ ଛାଡ଼ିଲୁ ଅସୁର ଏହାଙ୍କୁ ବନ୍ଦୀ ଘରୁ ଫେଡ଼ ବେନି ଚରଣ ତଳେ ପଡ଼ ତୋଷିଣ ନିୟ ନିଜ ପୁର ତୋର ବୈରୀ ଚକ୍ରଧର କହି ଚଳିଲେ ନିଜ ସ୍ଥାନ ଉଚାଟ କରି କଂସ ମନ
ଯାହା କହିଲେ ଜଗନ୍ନାଥ ଜଗତେ ହୋଇଲା ବିଖ୍ୟାତ। ଦେବା ବଚନ କଂସ ଶୁଣି ବିଚାର କଲା ମନେ ଗୁଣି। ନ ଜାଣି ବିଧାତାର ଗତି ସୋଦରେ କଲଇ ଅନୀତି। ଅନେକ କଲି ମୋହି ଦୋଷ କେମନ୍ତେ କରିବି ବିଶ୍ୱାସ। କିସ କରିବି ମନେ ଭାଳି ଚରଣ ଫିଟାଇ ସଙ୍କୁଳି। ଚାହିଁଲା ଦେବକୀ ବଦନ କହଇ ମଧୁର ବଚନ। ଦେବକୀ ବସୁଦେବ ଶୁଣ ତୁମ୍ଭରେ କଲି ଦ୍ରୋହପଣ। ମୁହିଁ ଯେ ସ୍ୱଭାବେ ଅସୁର ଭଣଜା ମାଇଲି ମୋହର। ତୁମ୍ଭଙ୍କୁ ଦେଲି ପୁତ୍ର କଷ୍ଟ ମୋହର କଲି ଧର୍ମ ନଷ୍ଟ। ସଂସାରେ କଲି ଅପଯଶ ନରକେ ହୋଇବି ପ୍ରବେଶ। ଦେହ ବହିଲେ ନିଶ୍ଚେ ମରି ସଂସାର ନୁହଁ କାହାରି। ବୃକ୍ଷର ତଳେ ଯେହ୍ନେ ଆସି ପଥିକେ ବିଶ୍ରାମନ୍ତି ବସି। ପୁଣି ଚଳନ୍ତି ଶ୍ରମ ସାରି ସେ ବୃକ୍ଷ ନୁହଁ କାହାରି। ତେମନ୍ତ ମାୟା ଏ ସଂସାର କେ ପିତା କେ କାହା କୁମର। ଅର୍ଜିଲା କର୍ମ ଆତଜାତ ମାୟା ଭିଆଣ ତାତ ମାତ। ବୁଦ୍ଧି ବିଚାରେ ଯାହା କରି ଭୁଞ୍ଜନ୍ତି ସେ ଫଳ ଆବରି। ଦୋଷ କରିବା ମୋର କ୍ଷମା ସ୍ୱଭାବେ ମୁହିଁ ଦୁରାତ୍ମା। ଏମନ୍ତେ କହି ଶୋକ କରି ପାଦେ ପଡ଼ିଲା କର ଯୋଡ଼ି। ସୁହୃଦପଣ ଦେଖାଇଲା ଅନେକ ଧନ ରତ୍ନ ଦେଲା। ନିଜ ମନ୍ଦିରେ ଦେଲା ବାସ ଅନେକ କରାଇ ବିଶ୍ୱାସ। କଂସର ଭାବ ଭକ୍ତି ଦେଖି ସନ୍ତାପ ଛାଡ଼ିଲା ଦେବକୀ। ସନ୍ତୋଷ ହୋଇ ବସୁଦେବ ଦିନକୁ ଦିନ ବଡ଼ ଭାବ। ଏମନ୍ତେ ରଜନୀ ପାହିଲା କଂସ ମନ୍ଦିରେ ବିଜେ କଲା। ଅସୁର ଗଣଙ୍କୁ ବସାଇ କହଇ ବିଶ୍ୱାସ କରାଇ। ଶୂନ୍ୟ ଚଣ୍ଡିକା ଯାହା ଭଣୀ ସବୁ କହିଲେ ପରମାଣି। କଂସର ଦକ୍ଷିଣ କାତର ଅସୁରେ କରନ୍ତି ଉତ୍ତର। ଏମନ୍ତ ଯେବେ ଅଛୁ ଜାଣି ଯାହା କହିଲେ ନାରାୟଣୀ। ତୋହର ଆଜ୍ଞା ଘେନି ଶିରେ ବୁଲିବୁ ସକଳ ଦେଶରେ। ଦିନକ ଠାରୁ ଯେତେ ବାଳ ତାଙ୍କର ପୁରାଇବୁ କାଳ। ଯେତେ ବାଳକ ବସୁନ୍ଧରୀ ସକଳ ପକାଇବୁ ମାରି। ତୁ କିମ୍ପା ଡରୁ ଦେବଗଣେ ସେବନ୍ତି ତୋହର ଚରଣେ। ତୋ ତୁଲେ କରିବେ ସଂଗ୍ରାମ ଦେବେ ନୁହନ୍ତି ସରିସମ। ତୋହର ଧନ ଘୋଷ ଦେଖି ପଳାନ୍ତି ସମର ଉପେକ୍ଷୀ। ଜୀବନ ପାଇଁ ଛାଡ଼ି ରଣ ଦେବେ ପଳାନ୍ତି ବଣେ ବଣ। କେ ପିନ୍ଧି ନ ପାରଇ ବାସ କାହାର ଭଏ ଫିଟେ କେଶ।
ନିଶତେ ପଳାବନ୍ତି ଯହୁଁ ନ ମାରି ତାଙ୍କୁ ଦୟା ବହୁ ଜୀବନ ପାଇଁ ଯାର ଅଂଶ ସେ ତୋର କରିବ ଟିକିସ ତହୁଁ ଅଧିକ ତିନି ଦେବ ବ୍ରହ୍ମା ଶଙ୍କର ବସୁଦେବ ଆପଣା ସୁଖେ ସେ ରହନ୍ତି ତାହାଙ୍କୁ ତୋର ନାହିଁ ଭ୍ରାନ୍ତି ଅଗାଧ କ୍ଷୀର ସିନ୍ଧୁ ଜଳେ ଶୟନ ଅନନ୍ତର କୋଳେ ପାଦେ ଖଟନ୍ତି ବେନି ନାରୀ ସୁଖେ ଶୟନ ଦେବ ହରି ସେ କାହିଁ ତୋର ତୁଲେ ରଣ ମିଛ କହିଲେ ଦେବଗଣ ବ୍ରହ୍ମା ଯେ ଥାଇ ତାର ସୁଖେ ଚିନ୍ତା କରଇ ତିନି ଲୋକେ ତପହୁଁ ନ ଜାଣୟାନ ଚିନ୍ତଇ ପ୍ରଭୁ ଭଗବାନ ଶଙ୍କର ଥାଇ ଭୂତ ମେଳେ ଅମ୍ବିକା ଥାଇ ତାର କୋଳେ ସେ କିମ୍ପା ସମର କରିବ ନିତ୍ୟ ଉଦାସୀ ସଦାଶିବ ଇନ୍ଦ୍ର ତ ବଳେ ନୁହେଁ ସରି ତୋତେ ତ ଦୀର୍ଘ ପାଳେ ଡରି ଶୂନ୍ୟ କହିଲେ ଦେବି ଯାହା ଅନ୍ୟଥା କେ କରିବ ତାହା ତୋର ବୈରୀ ଯେବେ ହରି ସେ ସର୍ବ ଘଟେ ଥାନ୍ତି ପୁରୀ କେ ତାକୁ ପାଇବ ତ୍ରିଲୋକେ ଶୁଣ କହିବୁ କୌତୁକେ ଦେବତା ମାନେ ତାର ମୂଳ ଯେ ଧର୍ମ ଧରିଛି ଶ୍ରୀଧର ତେବେ ତାହାର ବହୁ ଜନ୍ମ ବେଦ ହୁଁ ଯେହ୍ନେ ନିତ୍ୟ କର୍ମ ଗୋରୁ ବ୍ରାହ୍ମଣ ଯଜ୍ଞ ଦାନ ତୀର୍ଥ ଦକ୍ଷିଣା ତପସମ ତପ କରନ୍ତି ଯେତେ ଲୋକେ ବିଷ୍ଣୁଙ୍କୁ ପୂଜନ୍ତି ସେ ଥୋକେ ଶ୍ରଦ୍ଧା କରନ୍ତି ଯେହୁ ଧର୍ମେ ଦୟା ବହନ୍ତି ଦୁଃଖୀ ଜନେ କରନ୍ତି ପର ଉପକାର ଯମଲୋକଙ୍କୁ ଯାର ଡର ଏହାଙ୍କ ଦେହେ ଥାଇ ହରି ଏମଲେ ମିଳଇ ମୁରାରି ଏ ଆମ୍ଭ ବିଚାର ଉଚିତ ଶତ୍ରୁକୁ କରିବୁ ନିହତ ଶତ୍ରୁକୁ ବାଳ କାଳୁ ମାର ନମଲେ ଦିନ ଦିନ ଡର ଦେହରେ ବ୍ୟାଧି ଜନ୍ମ କାଳେ ହେଳା ଯେ କରେ ସୁଖ ଭୋଳେ ସେ ଯେନେ ନିରତେ ବଢ଼ଇ ଶତ୍ରୁର ସ୍ୱଭାବଟିଏ ଆଜ୍ଞା ତୁ ଦିଅ ବେଗ କରି ହରିଙ୍କୁ ପକାଇବୁ ମାରି ଅସୁରଙ୍କର ବୋଲ ଶୁଣି କଂସ ଆନନ୍ଦ ମନେ ଗୁଣି ଅନେକ କଲା ଯେ ପ୍ରଶଂସା ହିତ ମଣିଲା ବିଷ୍ଣୁ ହିଂସା ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ ନୃପତି ହୋଇବୁ ବୋଇଲେ ଉଗ୍ରସେନଙ୍କୁ ପୁଷ୍ପମାଳି ହରସେ କୃଷ୍ଣ ଦେଲେ ତୋଳି ତହୁଁ ଚଳିଲା ବସୁଦେବ ପଥେ ନ ରହି ଏକଲବ ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି ଯମର ଭଗିନୀ ଯୁକତ ଗଭୀର କେ କରିବ ଅନ୍ତ ବହଇ ଅତି ପରଖର ଫେନରେ ଦିଶେ ଭୟଙ୍କର
ନଦୀରେ ପଶିଲା ବହନ, କାତରେ ଅତି ଭୀତ ମନ। ନାସାରେ ପସନ୍ତେଣ ପାଣି, ଶିରେ ବସାଇ ଚକ୍ର ପାଣି। ବୁଡ଼ି ନ ଯାଇ ବସୁଦେବ, ହୃଦେ ଚିନ୍ତିଲେ ପଦ୍ମନାଭ। ହରିଙ୍କି ଦେଖି ଭୟ କଲା, ବାଲିବନ୍ଧରେ ବାଟ ଦେଲା। ଚଳିଲା ନଦୀ ପାର ହୋଇ, କୃଷ୍ଣଙ୍କୁ ହୃଦୟରେ ଲଗାଇ। ମିଳିଲା ଯାଇ ଗୋପପୁରେ, ତକ୍ଷଣେ ନନ୍ଦର ମନ୍ଦିରେ। ନିଦ୍ରା ମୋହିତ ସର୍ବଜନ, ଭୟ ଚାହିଁ ଛନ ଛନ। ଅମ୍ବିକା ହୋଇଛନ୍ତି ଜାତ, ଜଗତ ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ, କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟ, ତକ୍ଷଣେ ପଡ଼ିଲା କବାଟ। ଲାଗିଲା ଚରଣେ ସାଙ୍କଳି, ଦୁହିତା ଛାଡ଼ିଲା ବୋବାଳି। ହରିଚରିତ ସୁଧା ବାଣୀ, ଶୁଣି ନିର୍ମଳ ହୁଅ ପ୍ରାଣୀ। କୃଷ୍ଣର ଜନ୍ମର ସଂସାର, ଶୁଣି ସଂସାର ହୁଅ ପାର। ପରୀକ୍ଷିତଙ୍କୁ କହେ ମୁନି, ଗୀତେ ମୁଁ ବିରଚିଲି ଆଣି। ପୁରାଣ ଶ୍ରୀ ଭାଗବତ, କହି ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାं ବୈୟାସିକ୍ୟାं ଦଶମସ୍କନ୍ଧେ ଶ୍ରୀକୃଷ୍ଣ ଜନ୍ମବର୍ଣ୍ଣନେ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ, କଂସ ଦୁର୍ଗାଙ୍କୁ କଚାଡ଼ିବା ଓ କୃଷ୍ଣ ବଧର ଚେଷ୍ଟା। ଶୁଣି ଆନନ୍ଦ ମନେ ରାଜା, ମୁନି ଚରଣେ କଲେ ପୂଜା। ଆନନ୍ଦେ ଲୋଟଇ ଧରଣୀ, କୃତାର୍ଥ କୃଷ୍ଣ ଜନ୍ମ ଶୁଣି। ଭକତି ଦେଖିଣ ତାହାର, କହନ୍ତି ବ୍ୟାସଙ୍କ କୁମାର। ଶୁଣ ପରୀକ୍ଷ ଦଣ୍ଡଧାରୀ, ଶିଶୁକୁ ମାରି ରାବ କରି। ଶୁଣି ପ୍ରହରୀ ବେଗେ ଗଲେ, କଂସର ଛାମୁରେ କହିଲେ। ତହୁଁ ଅସୁର ଅନ୍ତରାଳ, ବୋଇଲା ପୁରିଲା ମକାଳ। ଶଯ୍ୟା ଉପେକ୍ଷି ବେଗେ ଉଠି, ଖଡ଼ଗ କଲା ଦୃଢ଼ ମୁଷ୍ଟି। ଧାଇଁଲା ପବନ ହୁଖରେ, ବେଗେ ମିଳିଲା ବନ୍ଦୀ ଘରେ। ପିନ୍ଧିଲା ବସ୍ତ୍ର ସମ୍ଭାଳ, ଫିଟିଲା ଦୃଢ଼ ବନ୍ଧ ବାଳ। କବାଟ ଫିଟାଇ ପଶିଲା, ଦେଖି ଦେବକୀ ଭୟ କଲା। କଂସ କମ୍ପଇ କୋପ ଭୋରେ, ରତ୍ନ ମୁକୁଟ ଅଛି ଶିରେ। ଦେଖିଣ କମ୍ପଇ ଦେବକୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ। ବୋଲଇ ଶୁଣ ନରନାଥ, ହୋଇଲା ଦୁହିତାଏ ଜାତ। ତୋର ପୁତ୍ରକୁ ଏହା ଦେବି, ଆନନ୍ଦେ ବିଭା କରାଇବି। ବହୁତ ଦେଲୁ ଗର୍ବ କଷ୍ଟ, ପୋଡ଼ୁ ନିର୍ଲଜ ମୋର ପେଟ। ଜୀବନ ଥିବ କି ମୋହର, ମରିବି ହତ୍ୟା ହେଉ ମୋର। ଆଉ ବୟସ ମୋର କାହିଁ, ପାରିବି ପୁତ୍ର ଉପଜାଇ। ଜୀବନ ମୋର ହେଉ ଧିକ, ଦୁହିତା ଦାନ ଦେଇ ରଖ।
ସଂଖାଳି ହେଉ ବୃଦ୍ଧ କାଳେ ପଡ଼ୁଛି ତୋର ପାଦ ତଳେ। ଶୁଣି ଦାନବ ପରି ଜୋଳି କୋପେ କହନ୍ତି ଦେଇ ଗାଳି। ଦେଖିଣ ଚକିତ ଦେବକୀ ଡରେ ବୁଜିଲା ବେନି ଆଖି। କୋଳରେ ଲୁଚାଇ ଦୁହିତା ଶରଣ ଗଲି ରଖ ଭ୍ରାତା। କଂସ କହଇ ଶିର ଝୁଣି ତୁଛାର ମୋହର ଭଉଣୀ। ବସୁଦେବର ଦୋଷ ନାହିଁ ତୁ ମୋତେ ଅଛୁ ବାଟ ଚାହିଁ। ମୋର ମରଣେ ତୋର ସୁଖ ଦୈବ ଦେଉଅଛି ଦୁଃଖ। ତୁ କିଣ ଜାଣୁ ହରି ମାୟା ଅସୁର ଠାରେ ସେ ନିର୍ଦ୍ଦୟା। ନାନା ରୂପରେ ହୋଇ ଜାତ ଦୈତ୍ୟଙ୍କୁ କରଇ ନିପାତ। ବୈଲୋଚନ ବୀର ଥିଲା ଭାର୍ଯ୍ୟା ରୂପେ ତାକୁ ମାଇଲା। ମହିଷା ମାରେ ଦୁର୍ଗା ହୋଇ ତା ମାୟା ନ ଜାଣୁଲୋ ତୁହି। ନାରଦ କହିଛନ୍ତି ମୋତେ ଏ ମୋତେ ମାରିବ ଯୁକତେ। ଅଷ୍ଟମ ଗର୍ଭେ ମୋ ବୈରୀ ଏହାର ହସ୍ତେ ମୁହିଁ ମରି। ଅଷ୍ଟମ ଗର୍ଭେ ମୋ ବୈରୀ ଏହାର ହସ୍ତେ ମୁହିଁ ମରି। ଚାହିଁଲା ଅଧର କାମୁଡ଼ି କୋଳରୁ ଆଣିଲା ଉଛୁଡ଼ି। ବେନି ଚରଣ ଧରି କରେ ବୁଲାଇ ପିଟିଲା ଶିଳାରେ। ଯେ ଦେବୀ ଦୁଷ୍କୃତ ସଂହାରେ କାହାର ବଳ ତାକୁ ମାରେ। କଂସର ହସ୍ତରୁ ଛୁଳି ଆକାଶେ ଯେ ସନେ ବିଜୁଳି। ତେଜେ ଦଶ ଦିଗ ବିରାଜି ବେନି ଚରଣ ଅଷ୍ଟଭୁଜି। କେ କହୁଁ ଦେବୀ ଆଭରଣ ଅଙ୍ଗଦ ନୂପୁର କଙ୍କଣ। ଗନ୍ଧ ଚନ୍ଦନ ପୁଷ୍ପମାଳି ତ୍ରିଦଶ କୋଟି ଦେବେ ମିଳି। ସ୍ତୁତି କରନ୍ତି ସୁର ମୁନି କଂସକୁ କହନ୍ତି ଭବାନୀ। ରେ କଂସ ଶୁଣ ମୋ ଉତ୍ତର ତୋର ବୈରୀ ଚକ୍ରଧର। ତୋହର ପାଇଁ ଦେହ ବହି ଜନ୍ମ ହୋଇଲେ ଯହିଁ ତହିଁ। ସେ ତୋତେ କରିବେ ସଂହାର ଆବର ଯେତେ କସୁର। ତୁ ମୋତେ ନ ଜାଣି କଚାଡ଼ୁ ନିୟତ ପଥ କିମ୍ପା ହୁଡ଼ୁ। ଦେବେ ତୋହର ନିଜ ବୈରୀ ତାହାଙ୍କ ବୋଲକୁ ନ ଡରି। ଜଣ ଜଣକେ ଶାଢ଼ୀ ଦେଲା ବୈରୀକି ସଂହାର ବୋଇଲା। ଅସୁରେ କଲା କବିଶ୍ୱାସ ଅମୃତ ମଣେ କାଳ ବିଷ। ତକ୍ଷଣେ ହୋଇ କାମରୂପୀ ପଶିଲେ ବନଗିରି ବ୍ୟାପୀ। ଗ୍ରାମ ପାଟଣାପୁର ଦେଶ ଅନେକ ଶିଶୁ କଲେ ନାଶ। ଦାନବ ବୁଦ୍ଧି ମୂଢ଼ପଣ ସାଧୁଙ୍କୁ ଦିଅନ୍ତି କଷଣ। କଂସ ବୈରୀ ଅଛି କାହିଁ ନିତ୍ୟ ଖୋଜନ୍ତି ଭାବଗ୍ରାହୀ। ତାମସ ଗୁଣ ଆଚରିଲେ ନିକଟେ ମରଣ ଲଢ଼ିଲେ। ଆୟୁଷ ବଳ ଯଶ ଧର୍ମ ଲୋକେ ଆଶିଷ ଶୁଭ କର୍ମ।
ଏ ଆଦି ସର୍ବନାଶ କରେ, ହିଂସା କରନ୍ତି ଯେହୁ ପରେ। ସୁଜନେ ଶୁଣ ହରି କଥା, ଫିଟିବ ଭବ ବନ୍ଧ ବ୍ୟଥା। ବ୍ରହ୍ମଲୋକରୁ କୀଟ ଯାଏ, ହିଂସ୍ରକ ହରି କି ନ ପାଏ। ଯେ ହରି ଦୁଃଖୀଙ୍କ ସଦର, ହିଂସା ନାଶିବେ ପ୍ରଭୁ ମୋର। କୃଷ୍ଣର ପାଦେ ଦେଇ ଚିତ୍ତ, କହଇବି ପ୍ରଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଦଶମସ୍କନ୍ଧେ ଅସୁର ପ୍ରେରଣେ ନାମ ପଞ୍ଚମ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ ନନ୍ଦଙ୍କର ଉତ୍ସବ। ବ୍ୟାସ ନନ୍ଦନ ମୁଖ ଶୁଣି, ଅମୃତ ଭାଗବତ ବାଣୀ। ଆନନ୍ଦେ ପୁଲକିତ ହୋଇ, ମୁନି ଚରଣେ ଚିତ୍ତ ଦେଇ। ଉଠି ଯୋଡ଼ିଣ ବେନି କର, ରାଜନ କହି ଉତ୍ତର। ଭୋମୁନି ହୋଇଛି ପବିତ୍ର, ଶୁଣି ଚରିତ ଭାଗବତ। କୃଷ୍ଣଙ୍କୁ ବସୁଦେବ ନେଇ, ଅଇଲାନନ୍ଦ ଘରେ ଥୋଇ। ତହିଁକି କଲେ ବନମାଳି, ଶୁଣିବି କୃଷ୍ଣ ବାଳ କେଳି। କହି ପବିତ୍ର ମୋତେ କର, ସେବଇ ଚରଣେ ତୁମ୍ଭର। ଶୁଣି ସାନନ୍ଦ ମୁନିବର, କହନ୍ତି ଶୁଣ ଦଣ୍ଡଧର। ଶ୍ରୀଶୁକ ଉବାଚ ନିଦ୍ରା ଜଗତ ମୋହିଥିଲା, ପାଲଟି ବସୁଦେବ ନେଲା। ଦେବକୀ କୋଳରେ ରଖିଲା, କଂସର ହସ୍ତୁ ଶୂନ୍ୟ ଗଲା। ଏମନ୍ତେ ପାହିଲା ରଜନୀ, ଶୁଣ ତୁ ବୀର ଚୂଡ଼ାମଣି। ଚେତି ଚାହିଁଲା ନନ୍ଦରାଣୀ, ଚିଆଇଁ ଉଠି ସୁଲକ୍ଷଣୀ। ଦେଖିଲା ହୋଇଛି ତନଏ, ନନ୍ଦକୁ କହିଲେ ଥକାଏ। ଶୁଣି ମିଳିଲା ବେଗେ ନନ୍ଦ, ପୁତ୍ରକୁ ଦେଖିଣ ଆନନ୍ଦ। ଯେତେ ଯଶୋଦା ପରିବାରି, ଡାକି ଆଣନ୍ତି ନର ନାରୀ। ବ୍ରାହ୍ମଣେ ମିଳିଲେ ଗହଳ, ଶୁଭିଲା ପୁତ୍ର ଜନ୍ମ ଗୋଳ। ନନ୍ଦ ଯେ ଦେଖି ବିପ୍ରଗଣ, ଆନନ୍ଦେ ପୂଜଇ ଚରଣ। ବେଗେ ହୋଇଲା ଶୁଚିମନ୍ତ, କାଞ୍ଚନ ଆଣିଲା ବହୁତ। ବ୍ରାହ୍ମଣେ କଲେ ବେଦ ଧ୍ୱନି, ମଙ୍ଗଳ ଶୁଭ ବେଳ ଘେନି। କରାଇ ଜାତ କର୍ମ ବିଧି, ଦେବତା ପିତୃଙ୍କୁ ଆରାଧି। ବିପ୍ରଙ୍କୁ ଅନେକ ପୂଜିଲା, ବେନି ଲକ୍ଷେ କଧେନୁ ଦେଲା। ମଲିନ ବସ୍ତ୍ର ଅଳଙ୍କାର, ରତନ କୁସୁମ ଚାମର। ତିଳ କାଞ୍ଚନ ବସ୍ତ୍ର ଭରି, ଦେଲା ଅନେକ করে ଧରି। ବିପ୍ରେ ପଢ଼ିଲେ ବେଦ ଚାରି, ରଙ୍ଗେ ନାଚନ୍ତି ଗୋପ ନାରୀ। ମାଧବ ଆଦି ନୃତ୍ୟକାର, କରନ୍ତି ମଙ୍ଗଳ ଉଚାର। ବାଜଇ ବୀର ତୁରି ଭେରି, ଆନନ୍ଦେ ମଙ୍ଗଳ ମହୁରି।
ନନ୍ଦର ଘରେ ପୁତ୍ର ଜାତ, ଚହଳ ଗୋଳ ପ୍ରମିତ। ଗୋପନଗରେ ଲୋକ ଯେତେ, ଚିଆଇଁ ଧାଇଁଛନ୍ତି କେତେ। ସୁଖରେ ପାଇଲା ରଜନୀ, ବାହାର ହୋଇଲା କାମିନୀ। ଅଗଣା ଖର କି ପହଁରା, ଚନ୍ଦନ ଗୋଳି ଦିଅନ୍ତି ଛେରା। ଦୁଆରେ ସୁବର୍ଣ୍ଣ କଳସ, ତୋରଣ ଲମ୍ବାନ୍ତି ହରସ। ଗୋରୁଙ୍କୁ ମେଣ୍ଢାନ୍ତି ଗୋପାଳେ, ବସ୍ତ୍ରଭୂଷଣ ଫୁଲ ମାଳେ। ବୃଷଭ ସୁରଭି ବାଛୁରୀ, ହଳଦୀ ତେଲ ଦେଲେ ବୋଳି। ଗଉଡ଼େ ଶୁଚିମନ୍ତ ହୋଇ, ଆନନ୍ଦେ ଅଳଙ୍କାର ନାଇ। ହାର କଙ୍କଣ କର୍ଣ୍ଣ ଫୁଲ, ନୂପୁର ବଳୟ ମୂଲ୍ୟ। ଏମନ୍ତେ ପିନ୍ଧି ଅଳଙ୍କାର, ଘେନେଣ ନାନା ଉପହାର। ଏକୁଆରେ କୋ ଆଗ ହୋଇ, ହେଲେ ସେ ନନ୍ଦ ଘରେ ଯାଇ। ଗୋପୀଏ ନିଜ କର୍ମ ସାରି, ଯେ ଯାହା ଅଳଙ୍କାର ଭରି। ପିନ୍ଧିଲେ ନାନା ବସ୍ତ୍ରମାନ, ଆନନ୍ଦେ ମନ ଛନ ଛନ। ହସ୍ତରେ ଘେନି ଅର୍ଘ୍ୟ ଥାଳି, ରଙ୍ଗେ ଚଳିଲେ ଗୋପବାଳି। ଏକୁଆରେ କ ଯାନ୍ତି ଜିଣି, ଚରଣେ ନୂପୁର ବାଜେଣି। କେହିଲେ ଉଠି ନ ଚାହାନ୍ତି, ଆକାଶେ ଯେହ୍ନେ ଗ୍ରହ ପନ୍ତି। ବୋଳନ୍ତି ଶ୍ରବଣେ କୁଣ୍ଡଳ, ଲମ୍ବିଛି କଣ୍ଠେ ହେମମାଳ। ଆକାଶେ ଦେବେଛନ୍ତି ଚାହିଁ, ଗୋପୀ ଚଳନ୍ତି ଗୀତ ଗାଇ। ଯାନ୍ତେ ବିରାଜେ ମହିସ୍ଥଳୀ, କ୍ଷଣ କ୍ଷଣକେ ହୁଳହୁଳି। କବରୀ ଫୁଟି ଫୁଲମାଳ, ଯାନ୍ତେ ପଡ଼ଇ ପାଦ ତଳ। ଆନନ୍ଦ କେ ପାରିବ ଲେଖି, ହରିଙ୍କି ଯାଉଛନ୍ତି ଦେଖି। ନନ୍ଦର ମନ୍ଦିରେ ମିଳିଲେ, ମଙ୍ଗଳ ଗୀତ ନାଦ କଲେ। ଅନ୍ତୁଡ଼ି ଶାଳେ ଯାଇ ମିଳି, ହାସ୍ୟକେ କରନ୍ତି ଢମାଳି। ଯଶୋଦା କୋଳେ କୃଷ୍ଣ ଦେଖି, ନିର୍ମଳ କଲେ ଚର୍ମ ଆଖି। ଅକ୍ଷତ ପୁଷ୍ପ ଶିରେ ଦିଅନ୍ତି, ଆନନ୍ଦେ କଲ୍ୟାଣ କରନ୍ତି। କହନ୍ତି ଯଶୋଦାକୁ ଚାହିଁ, ଧନ୍ୟ ଜୀବନ ତୋର ଆଇ। ଆମ୍ଭ ଆୟୁଷ ଘେନି କରି, ତୋ ପୁତ୍ରର ଖୁନର ହରି। ଆମ୍ଭ ଗୋକୁଳ ସେ ପାଳିବ, ଏହାଙ୍କୁ ରଖୁ ସଦା ଶିବ। ହଳଦୀ ତୈଳ ଘେନି ଥୋକେ, ଲେପନ୍ତି ଏକ କୁଆରକେ। ହଳଦୀ ମରାମରି ସାରି, ନାଚନ୍ତି ଏକୁଆରେ ଧରି। ଖେମଟା ବାଦ୍ୟ କର ତାଳି, ନାଚନ୍ତି ଆନନ୍ଦେ ଗୁଆଳି। ବିଜୟ ପରମ ମଙ୍ଗଳ,
ଗୋପାଳେ ଏକ କୁଆରକେ କୁଙ୍କୁମ ଦଧି ବୋଲନ୍ତି କେ ଲବଣୀ ଧରି ମରା ମରି ନାଚନ୍ତି ଏ କୁଆରେ ଧରି ଆନନ୍ଦ ହୋଇ ନନ୍ଦରାଏ ଭଣ୍ଡାର ଲୋଟାଇ ଥକାଏ ଦେଇ ସେ ଗୋରୁ ବସ୍ତ୍ର ଦାନ ତୋଷିଲା ସମସ୍ତଙ୍କ ମନ ରୋହିଣୀ ନିକଟେ ମିଳିଲା ଅନେକ ଧନ ରତ୍ନ ଦେଲା ଗୋପୀଙ୍କୁ କରାଇ ହରସ ଭୋଜନ ଦେଲା ଷଡ଼ରସ ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣୀ ଗୋପେ ବିଜୟ କମଳିନୀ ଏମନ୍ତ ଗୋପର ସମ୍ପଦ ଜହିଁ ବିଜୟ ଆଦି କନ୍ଦ ଶୁଣ ହେ କୁରୁ ନୃପମଣି କୃଷ୍ଣ ଉତ୍ସବ ଅନ୍ତେ ପୁଣି କଂସର ଆଳତିଆ ଥିଲା ନନ୍ଦକୁ କ୍ଷଣେ ନ ଛାଡ଼ିଲା ଦଇବେ ଆକଟ ପାର ନେବ ସେ ବରଷ କର ଗୋପାଳ ମାନଙ୍କୁ ବସାଇ ନନ୍ଦ କହି ଶୋକ ବହି କଂସ ଆକଟ ମତେ କରି ମୁଁ ଆଜ ଯିବି ମଧୁପୁରୀ ପୁତ୍ରର ଚିନ୍ତା ତୁମ୍ଭେ କର କହି ଚଳିଲା ମଧୁପୁର କଂସର ଛାମୁରେ ମିଳିଲା ସୁନିଆ ଧନ ଗଣି ଦେଲା ମେଲାଣି ହୋଇଣ ତକ୍ଷଣ କିଣିଲା ନାନା ଦ୍ରବ୍ୟମାନ ଗୋପନଗରେ ଯେତେ ଲୋଡ଼ା ତ୍ରାଳ ଜମ୍ବିଳ ଆମ୍ବ ସଡ଼ା ସକଟେ ଭରି ମନ ତୋଷେ ଏମନ୍ତେ ଦିନ ଅବଶେଷେ ସାରିଲା ରନ୍ଧନ ଭୋଜନ ନିରତେ ପୁତ୍ର ଠାରେ ମନ ନନ୍ଦର ଆଗମନ ଶୁଣି ବସୁଦେବତା ମନେ ଗୁଣି ମିତ୍ର ସ୍ୱଭାବେ ନନ୍ଦ ମୋର ତା ଘରେ ଅଛି ମୋ କୁମାର ତାର କୁଶଳ ମୋର ଇଷ୍ଟ ନପୁଣ ଜାଣେ କଂସ ଦୁଷ୍ଟ ଏମନ୍ତ ମନେ ବିଚାରିଲା ନନ୍ଦର ନିକଟେ ମିଳିଲା ମିତ୍ରର ଆଗମନ ଦେଖି ଉଠିଲା ଆସନ ଉପେକ୍ଷି ଆନନ୍ଦେ ହୋଇ କୋଳା କୋଳି ଯାଇ ବସିଲେ କମେଳି ପୂର୍ବର କଥା ମାନ କହି ଏକୁଆରେ ଭାବ ବହି ବୋଇଲେ ବସୁଦେବ ହସି ନନ୍ଦର କୁଶଳ ପ୍ରଶଂସି ବୃଦ୍ଧ ବୟସେ ତୋର ସୁତ ଶୁଣି ହୋଇଲି କୃତ୍ୟ କୃତ୍ୟ ମନୁଷ୍ୟ ଜନ୍ମର ଏ ସାର କହନ୍ତି ସଂସାର ବ୍ୟବହାର ପୁତ୍ର ନଥିଲେ ଦୁଃଖ ପାର ପୁତ୍ର ନ ଦୁଃଖ ଥିଲେ ପାଇ ଉଭୟ ଲୋକେ ସୁଖ ନାହିଁ ଦାରା ତନୟ ବନ୍ଧୁଗଣ
ସମ୍ପଦ କାରଣ। ତାପୁଣ ନୁହନ୍ତି ନା ସତ୍ୟ, ଦର୍ପଣେ ପ୍ରତିମା ଯେ ମନ୍ତ। ଚିତ୍ର ପ୍ରତିମା ପ୍ରାୟ ଠୁଳ, ଯେ ସନେ ସିନ୍ଧୁର ଉଲଳ। ଭଲେ ଅଛନ୍ତି ନା ଗୋକୁଳ, ତରୁଣ ବୃଦ୍ଧାଦି ସକଳ। ଗୋପାଳେ ଅଛନ୍ତି ନା ଭଲେ, ରୋହିଣୀ ଯଶୋଦାର ତୁଲେ। ମୋହର ରୋହିଣୀର ସୁତ, ତୁମ୍ଭେ ତାହାର ତାତ ମାତ। ପିତା ବିଚ୍ଛେଦେ ଅରକ୍ଷିତ, ତୁମ୍ଭର ପାଳିବା ଉଚିତ। କିସ କରିବି ଉପକାର, ଏତେ ଅନ୍ତରେ ମୋର ଘର। ଜୀବନ୍ତେ କୁଆରେ ସଖା, ମରଣେ ପରଲୋକେ ଦେଖା। ଏମନ୍ତେ ମିତ୍ରର ସ୍ୱଭାବ, ଆନନ୍ଦେ କହେ ବସୁଦେବ। ନନ୍ଦକୁ ବସୁଦେବ ଚାହିଁ, କହନ୍ତି ଶୋକ ଭର ହୋଇ। ଭୂମିତ୍ର ବଡ଼ ମୁଆକୁଳ, କହନ୍ତେ ବହେ ଅଶ୍ରୁ ଜଳ। ଦେବକୀ କଲା କେତେ ପାପ, ଅଳପ ଦିନେ ଏତେ ତାପ। ପ୍ରସବେ ବରଷେ ବରଷ, ଛପୁତ୍ର କଂସ କଲା ନାଶ। ଏବେ ଦୁହିତାଏ ହୋଇଲା, ତାହା ମାରିବ ବୋଲି ନେଲା। ଦେବକୀ ଧରି ତାର କର, ବୋଲଇ ଏହାକୁ ନ ମାର। ଦେବକୀ ବୋଲ ନ ଶୁଣିଲା, କୋଳରୁ ଛଡ଼ାଇ ଘେନିଲା। ଚରଣ ଧରି କଚାଡ଼ନ୍ତେ, ହସ୍ତରୁ ଗଲା ସେ ଅଦ୍ଭୁତେ। କଂସ ହସ୍ତରୁ ଶୂନ୍ୟ ଗଲା, କଂସର ମୃତ୍ୟୁ ସେ କହିଲା। ଶୂନ୍ୟ ମାର୍ଗରେ ଗଲା ସେହି, ସ୍ୱର୍ଗେ ନିବାସ କଲା ଯାଇ। ଏକଥା କର୍ମର ଆୟତ, ଜଗତ କର୍ମେ ଆତ ଜାତ। ଏହା ଜାଣନ୍ତି ଜ୍ଞାନୀ ଲୋକ, ତେଣୁ ନ ଲାଗେ ଦୁଃଖ ଶୋକ। ବୋଲଇ ବସୁଦେବ ଶୋକେ, ଯାହା ଅର୍ଜିଲା ପୂର୍ବ ଲୋକେ। ସେ କଥା ସଞ୍ଚିତ ମୋହର, ଭୂମିତ୍ର ବେଗେ ଯାଅ ଘର। କଂସ ଆଦେଶ ଘେନି ଶିରେ, ଜଗତେ ବୁଲନ୍ତି ଅସୁରେ। ମାରିବେ ସବୁ ଶିଶୁ ପୁଅ, ଭୂମିତ୍ର ଦଣ୍ଡେ ହେନର। କହି ଚଳିଲେ ବସୁଦେବ, ନନ୍ଦର ମନ ଉଦବେଗ। ଶୁଣିଣ ମିତ୍ରର ବଚନ, ନନ୍ଦର ମନ ଛନ ଛନ। ସକଟେ ନାନା ଦ୍ରବ୍ୟ ଭରି, ଚିନ୍ତନ୍ତି ପ୍ରଭୁ ନର ହରି। ବାଜଇ ଶଙ୍ଖ ଭେରି ତୁର, ନବରୁ ହୋଇଲେ ବାହାର। କୃଷ୍ଣ ଆଦେଶ ଶିରେ ଘେନି, କହିଲେ ସୁକ ମହାମୁନି। ସୁଜନେ ଶୁଣ ହରି ଲୀଳା, ଏ ଭବ ସାଗରକୁ ଭେଳା।
जले बुडी संपद स्वप्न प्राय दृश्य एणे जे न कर विश्वास निरते चिंतन हरि नमर शून्य कोल करी गोविंद नाम ज्ञान रस कहि जगन्नाथ दास। इति श्रीमद्भागवते महापुराणे पारमहंस्यां संहितायां 82 दशमस्कन्धे वसुदेवनन्द समागमे नाम 6 अध्याय।